ଆଜିକାଲି ଆମେ ସମସ୍ତେ ଯେଉଁ ପ୍ରକାରର ଲାଇଫ୍ ଷ୍ଟାଇଲ୍ ବିତାଉଛୁ, ଫିଟନେସ୍ ପାଇଁ ସମୟ ବାହାର କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଘର ଏବଂ ଅଫିସର ଦାୟିତ୍ୱ ମଧ୍ୟରେ ଆପଣଙ୍କୁ ପୁରା ଦିନରେ ନିଜ ପାଇଁ ଏକ ଘଣ୍ଟା ସମୟ ବାହାର କରିବାକୁ ପଡ଼ିବ। ସେ ସକାଳ ହେଉ କିମ୍ବା ସନ୍ଧ୍ୟା, ଆପଣ ନିଜ ଫିଟନେସ୍ ପାଇଁ କିଛି ସମୟ ନିଶ୍ଚିତ ଭାବରେ ଦେବା ଉଚିତ। ଆପଣ ଦିନର ଯେକୌଣସି ସମୟରେ ବି ବ୍ୟାୟାମ କରିପାରିବେ। କୁହାଯାଏ ଯେ ସୁସ୍ଥ ରହିବା ପାଇଁ ଆପଣଙ୍କୁ ଦିନକୁ 10,000 ଷ୍ଟେପ୍ସ ଚାଲିବାକୁ ପଡ଼ିବ। ଫିଟ୍ ରହିବା ପାଇଁ ଚାଲିବା ହେଉଛି ସବୁଠାରୁ ସହଜ ଉପାୟ। ଅନେକ ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ଦିନକୁ 10,000 ଷ୍ଟେପ୍ ଚାଲିବା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଦଶ ହଜାର ଷ୍ଟେପ୍ସ ଚାଲିବା ଦ୍ୱାରା ଆପଣ ପ୍ରାୟ 7.6 କିଲୋମିଟର ଅତିକ୍ରମ କରନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି ଆମକୁ କେବଳ 10,000 ଷ୍ଟେପ୍ସ ହିଁ ଚାଲିବାକୁ କୁହାଯାଏ ଏବଂ ଏହାର ଲାଭ କ'ଣ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଦିନକୁ 10,000 ଷ୍ଟେପ୍ ଚାଲିବା ଆମ ହାର୍ଟକୁ ଖୁବ୍ ଶକ୍ତି ଯୋଗାଇଥାଏ। ଏଥିପାଇଁ ଆପଣ 6 ମିନିଟରେ 1500 ଷ୍ଟେପ୍ ଚାଲିବା ଉଚିତ। ଯଦି ଆପଣ 600 ଷ୍ଟେପ୍ରୁ କମ୍ ଚାଲୁଛନ୍ତି, ତେବେ ଆପଣ ନିଜ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆପଣ ଗୋଟିଏ ଦିନରେ 10,000 ଷ୍ଟେପ୍ କମ୍ପ୍ଲିଟ୍ କରନ୍ତି, ଏହା ମାଂସପେଶୀର ଶକ୍ତି ବଢ଼ାଇଥାଏ, ଶରୀରକୁ ପ୍ରଚୁର ଶକ୍ତି ଯୋଗାଇଥାଏ ଏବଂ ଶୀଘ୍ର ଓଜନ ମଧ୍ୟ ହ୍ରାସ କରିଥାଏ। ଯେତେବେଳେ ଆପଣ ପ୍ରାୟ 1,000 ଷ୍ଟେପ୍ ଚାଲନ୍ତି, ଆପଣ 30-40 କ୍ୟାଲୋରି ବର୍ନ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଦିନସାରା 10,000 ଷ୍ଟେପ୍ସ ଚାଲିବେ, ତେବେ ଆପଣ 300-400 କ୍ୟାଲୋରି ବର୍ନ କରିପାରିବେ। ତଥାପି ଆପଣଙ୍କ ଚାଲିବା ସ୍ପିଡ୍ ଉପରେ ନିର୍ଭର କରେ ଏହି ନିର୍ଦ୍ଦିଷ୍ଟ କ୍ୟାଲୋରି ଅଧିକ କିମ୍ବା କମ୍ ହେବ। ତେବେ ଆସନ୍ତୁ 10,000 ଷ୍ଟେପ୍ସ ଚାଲିବାର ଲାଭ ବିଷୟରେ ଜାଣିବା। ଯଦି ଆପଣ ପ୍ରତିଦିନ ସଠିକ୍ ସ୍ପିଡ୍ରେ 10,000 ଷ୍ଟେପ୍ ଚାଲନ୍ତି, ତେବେ ଏହା ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। ଏହି ଉପାୟରେ ଆପଣ ଏକ ମାସରେ ସହଜରେ 1-2 କେଜି ଓଜନ କମ୍ କରିପାରିବେ। ଯେତେବେଳେ ଆପଣ ଦୈନିକ 10,000 ଷ୍ଟେପ୍ ଚାଲନ୍ତି, ହୃଦଘାତର ଆଶଙ୍କା ଯଥେଷ୍ଟ ମାତ୍ରାରେ କମିଯାଏ। ଯେଉଁ ଲୋକମାନେ ପ୍ରତିଦିନ 10,000 ଷ୍ଟେପ୍ ଚାଲନ୍ତି, ସେମାନଙ୍କଠାରେ ବ୍ଲଡ୍ ପ୍ରେସର, ଡାଇବେଟିସ୍ ଇତ୍ୟାଦି ଲାଇଫ୍ ଷ୍ଟାଇଲ୍ ସମ୍ବନ୍ଧୀୟ ରୋଗର ଆଶଙ୍କା କମ୍ ହୋଇଯାଏ। ଏହା ସୁଗର ଲେବଲ୍ କଣ୍ଟ୍ରୋଲ୍ କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣ ଦୈନିକ 10,000 ଷ୍ଟେପ୍ ଚାଲନ୍ତି, ତେବେ ଆପଣଙ୍କ ଷ୍ଟ୍ରେସ୍, ଚିନ୍ତା ଏବଂ ଡିପ୍ରେସନ୍ ବହୁ ପରିମାଣରେ ହ୍ରାସ ହୋଇପାରେ। ଯେଉଁମାନଙ୍କର ଅନିଦ୍ରା ସମସ୍ୟା ରହିଛି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ଲାଇଫ୍ଷ୍ଟାଇଲ୍ରେ 10,000 ଷ୍ଟେପ୍ ଚାଲିବାର ଲକ୍ଷ୍ୟ ସ୍ଥିର କରିବା ଉଚିତ। ଏହା ଶରୀରକୁ ଆକ୍ଟିଭ୍ ରଖିବା ସହ ଅନିଦ୍ରା ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।